ସବୁବେଳେ ମୋ ପୁଅ ଏମିତି ହଇରାଣ କରୁଛି ମତେ ନା। ଆପଣ ମାନେ କମେଣ୍ଟରେ କହିବେ ଆପଣଙ୍କ ଘରେ ଯଦି କୁନି ବେବି ଅଛନ୍ତି ନା ଆପଣମାନଙ୍କୁ ଏମିତି ଟିକେ ହଇରାଣ କରୁଛନ୍ତି କି? ଯେତେବେଳେ ମୁଁ ଜଲ୍ଦି ଉଠିବାକୁ ଚାହିଁବି, ମୁଁ ଟିକେ ଜଲ୍ଦି ଉଠି କାମ ଜଲ୍ଦି ଜଲ୍ଦି ସାରିଦେବି, ସେ ଗୁଡଲୁ ମୋ ସହିତ ସାଙ୍ଗେ ସାଙ୍ଗେ ଉଠିଯିବ। ମୁଁ ଚାହିଁବି କି କେମିତି ମୁଁ ଟିକେ ଆରାମସେ ଉଠି ପଳେଇ ଯାଏ, ମୋ କାମଟା ଟିକେ ଜଲ୍ଦି ହେଇଯାଉ, ସିଏ ମୋ ସହିତ ଉଠି ପଡ଼ିବ ସାଙ୍ଗେ ସାଙ୍ଗେ। ସେଇଥିଲାଗି ଟିକେ ମତେ ହଇରାଣ ହେଇଯାଏ, ଲେଟ୍ ହେଇଯାଏ। ଉଠିବ ମାନେ କହିବ ମାମା ମାମା ଧର, ସବୁ କାମ ଟିକେ ଲେଟ୍ ହେଇଯାଏ। ସେଥିଲାଗି ମୁଁ ଭାବିଲି କି ମୁଁ ଟିକେ ଦୋସା କରିବି। କାଲିଠୁ ଭିଜେଇକି ରଖିଥିଲି ବିରି ଚାଉଳ ଚକୁଳି ପାଇଁ, ତା ସହିତ ଚଟନି ବନେଇଦେବି। ତା ବାପା କହିଲେ ନାଇଁ ଭଜା କର। ମୁଁ ସେଠୁ ଅମୃତଭଣ୍ଡା ଆଉ ଆଳୁ କାଟିକି ଏପଟରେ ଟିକେ ସିଝେଇ ଦେଇଥିଲି। ପିଠା ଏପଟରେ ଆପଣମାନେ ଦେଖିପାରୁଥିବେ ମୋର ଚକୁଳି ପିଠା ହେଇଯାଇଥିଲା। ଚକୁଳି ପିଠାକୁ ସୋରିଷ ତେଲଟା ଟିକେ ଉପରେ ଦେଲେ ଯେଉଁ କଡ଼କ କଡ଼କ ବାଲା ଦେଖିଲେ ଆପଣମାନେ ଯେମିତି ମୁଁ କଲି ପୁରା ଜମିଯାଏ। ଆଉ ପିଠା ରୁଟି ସହିତ ତ ମୋତେ ଅମୃତଭଣ୍ଡା ସନ୍ତୁଳାଟା ବହୁତ ଭଲ ଲାଗେ। ଅମୃତଭଣ୍ଡା ଆଳୁ ଆଉ କିଛି ନାହିଁ, ଦେଖିପାରୁଥିବେ ଯେମିତି ସିମ୍ପଲ୍ ପିଆଜ ଆଉ ଟମାଟୋ ସେଇଥିରେ ଦେଇଥିଲି ସିଝେଇକି। ଅଳ୍ପ ଟିକେ ଚିନି ଲୁଣ ଆଉ ହାଲକା ଲଙ୍କାଗୁଣ୍ଡ ଅଳ୍ପ ଦେଇଥିଲି ଯେହେତୁ ଗୁଡଲୁ ଖାଇବ। ଏଠି ଆମର ରେଡ଼ି ହେଇଯାଇଥିଲା ପିଠା ଆଉ ଅମୃତଭଣ୍ଡା ସନ୍ତୁଳା। ଗୁରୁବାର ଯେହେତୁ ଥିଲା, ସକାଳୁ ଉଠି ପୂଜା କର, ଘର କାମ କେତେ ଜାଣିଥିବେ, ଏ ପିଲାଗୁଡ଼ାକ ହଇରାଣ ହିଁ କରିଦେଉଛନ୍ତି। ଏବେ ଚାଲିଲୁ ଆମେ ମା ପୁଅ 2 ଜଣ ଖାଇବା ପାଇଁ। ଗୁଡଲୁକୁ ପ୍ରଥମେ ଖୁଆଇଦେବା, ଗୁଡଲୁ ଦେଖିବା କ'ଣ କହୁଛି ସେ ଖାଇଲା ପରେ। ଆଉ ଆପଣମାନେ ବି ଏମିତି ଥରେ ସନ୍ତୁଳା ରୁଟି କିମ୍ବା ପିଠା ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ଗୁଡଲୁ ବାବାକୁ ଖୁଆଇଦେଲି ଆଉ ପଚାରିଲି ବାବା କେମିତି ଲାଗୁଛି? ବାବା କହିଲେ ଟେଷ୍ଟି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ଥ୍ୟାଙ୍କ୍ସ ଫର